ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଉ ମାତ୍ର କେତେଟା ଦିନ ପରେ ନୂଆ ବର୍ଷ 2024 ଆରମ୍ଭ ହେବାକୁ ଯାଉଛି। ତେଣୁ ଏହି ଦିନ ଯଦି ଆପଣ ଏକ ମୁଠା ଧନିଆ ଆଣି ଏହି ସ୍ଥାନରେ ରଖିଦିଅନ୍ତି, ତେବେ ସିଧାସଳଖ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବା ସହିତ ଦାରିଦ୍ରତା ମଧ୍ୟ ଦୂର ହୋଇଯିବ। ସାଧାରଣତଃ ସବୁ ପବିତ୍ର ଶୁଭ ଦିନରେ ମାତା ଲକ୍ଷ୍ମୀ ପ୍ରସନ୍ନ ମୁଦ୍ରାରେ ରହନ୍ତି। ତେଣୁ ଏହି ଦିନ ମାତାଙ୍କ ପ୍ରିୟ ଧନିଆକୁ ନେଇ କିଛି ସହଜ ଉପାୟ କରିଦେଲେ ମାତା ଆଶୀର୍ବାଦ ଦେଇଥାନ୍ତି। ତେଣୁ ହିନ୍ଦୁ ଧର୍ମରେ ଲୋକେ ଏହି ନୂଆବର୍ଷ ଦିନ ଧନିଆ କିଣି ଆଣି ପୂଜା ଘରେ ରଖି ଧନ ରଖାଯାଉଥିବା ସ୍ଥାନରେ ରଖିଦିଅନ୍ତି, ଯାହାଦ୍ୱାରା ଘରେ କେବେ ବି ଧନର ଅଭାବ ରହେ ନାହିଁ। ଚାଲନ୍ତୁ ଅନ୍ୟ ଉପାୟ ବିଷୟରେ ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଅଯଥା ଖର୍ଚ୍ଚରୁ କିପରି ମୁକ୍ତି ପାଇବା। ଯଦି ଆପଣଙ୍କ ଜୀବନରେ ଧନର ଅଭାବ ରହିଛି କିମ୍ବା ଧନ ଥିଲେ ବି ସୁଦ୍ଧା ଅଯଥା ଖର୍ଚ୍ଚ ହେଉଛି କିମ୍ବା ଧନ ଅର୍ଜନର ସବୁ ରାସ୍ତା ବନ୍ଦ ହୋଇଯାଇଛି, ତେବେ ନୂଆବର୍ଷ ଦିନ ରାତି 8ଟା ପରେ ଏକ ମୁଠା ଧନିଆ ଆଣି ମାତା ଲକ୍ଷ୍ମୀଙ୍କ ସାମ୍ନାରେ ଏକ ଘିଅ ଦୀପ ଜାଳି ସେହି ଧନିଆକୁ ଏକ ନାଲି କପଡ଼ାରେ ରଖିଦିଅନ୍ତୁ। ଏହାକୁ ଏକ ପୁଟୁଳି ବନାଇ ହାତରେ ଧରି ମାତା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ର ଓମ୍ ମହାଲକ୍ଷ୍ମୀ ନମଃ 11 ଥର ଜପ କରିବା ପରେ ସେହି ଧନିଆ ପୁଟୁଳିକୁ ଘର ସିନ୍ଧୁକ କିମ୍ବା ଆଲମାରିର ଦକ୍ଷିଣ ଦିଗରେ ରଖିଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଘରେ ଆଉ କେବେ ବି ଧନର ଅଭାବ ରହିବ ନାହିଁ। ଦ୍ୱିତୀୟରେ ଶୁକ୍ର ଗ୍ରହକୁ ମଜବୁତ କରିବାର ଉପାୟ। ଯେଉଁ ବ୍ୟକ୍ତିର ଶୁକ୍ର ଗ୍ରହ ମଜବୁତ ଥାଏ, ତାର କେବେ ଅଭାବ ରହେ ନାହିଁ। ଶୁକ୍ର ଗ୍ରହ ମାତା ଲକ୍ଷ୍ମୀଙ୍କ କୃପାରୁ ହିଁ ଦୃଢ଼ ହୋଇଥାଏ। ତେଣୁ ଏକ ଉପାୟ ଅନୁଯାୟୀ ନୂଆ ବର୍ଷ ଦିନ ସକାଳୁ ସ୍ନାନ କରି ଏକ ନାଲି କପଡ଼ାରେ ଏକ ମୁଠା ଧନିଆ ନେଇ ଘର ପାଖ ମାତା ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ଏକ ଘିଅ ଦୀପ ଜାଳି ଦିଅନ୍ତୁ। ଏହାପରେ ସେଇ ନାଲି କପଡ଼ା ଥିବା ଧନିଆ ପୁଟୁଳିକୁ ମାତା ଲକ୍ଷ୍ମୀଙ୍କ ଡାହାଣ ପାଦରେ ସ୍ପର୍ଶ କରାଇ ଘରକୁ ଆଣି ଧନ ରଖାଯାଉଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଶୁକ୍ର ଗ୍ରହ ମଜବୁତ ହୋଇଯିବେ ଏବଂ କେବେ କୌଣସି ପ୍ରକାର ଅଭାବ ହେବ ନାହିଁ। ଏହାଦ୍ୱାରା ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ତୃତୀୟରେ ଧନ ପ୍ରାପ୍ତିର ମହା ଉପାୟ। ଯଦି ଆପଣଙ୍କ ଜୀବନରେ ଧନର ଅଭାବକୁ ଦୂର କରିବାକୁ ଚାହୁଁଛନ୍ତି, ତେବେ ନୂଆ ବର୍ଷ ଦିନ ରାତିରେ ସ୍ନାନ କରି ମାତା ଲକ୍ଷ୍ମୀଙ୍କ ସାମ୍ନାରେ ଏକ ଆସନ ପକାଇ ବସିଯାଆନ୍ତୁ ଏବଂ ନାଲି କପଡ଼ାରେ ରଖି ତାହା ଉପରେ 3ଟି ଲବଙ୍ଗ, ଗୋଟିଏ କଏନ୍ ଏବଂ ଏକ ମୁଠା ଧନିଆ ରଖି ପୁଟୁଳି ବନାଇ ଦିଅନ୍ତୁ। ବର୍ତ୍ତମାନ ସେହି ପୁଟୁଳିକୁ ଧରି ମାତା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ର ଓମ୍ ମହାଲକ୍ଷ୍ମୀ ନମଃ ଜପ କରନ୍ତୁ ଏବଂ ସେହି ପୁଟୁଳିକୁ ଘର ସିନ୍ଧୁକ କିମ୍ବା ଆଲମାରିରେ ରଖିଦିଅନ୍ତୁ। ଏହି ଉପାୟ କରିବା ପରେ ଦେଖିବେ ଆପଣଙ୍କର ଧନଜନିତ ସମସ୍ୟା ଦୂର ହୋଇଯିବ ଏବଂ ବ୍ୟବସାୟରେ ମଧ୍ୟ ଉନ୍ନତି ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।